ଆମ୍ବ ଟାକୁଆ ଆଦିବାସୀ ଲୋକମାନଙ୍କର ଯେଉଁ ଖାଦ୍ୟ ବୋଲି ମାନ୍ୟବର ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ଏକ ନିନ୍ଦନୀୟ ଘଟଣା। ଯେହେତୁ ସେ ଆଦିବାସୀ ଲୋକ ସହିତ ମିଶିନାହାନ୍ତି, ଆଦିବାସୀଙ୍କ ସହିତ ନାଚିନାହାନ୍ତି କି ଗାଇନାହାନ୍ତି, ଆଦିବାସୀ ଗାଁରେ ବସିନାହାନ୍ତି, ଆଦିବାସୀ ଗାଁରେ ଖାଇନାହାନ୍ତି, ସେଇଥିପାଇଁ ଆଦିବାସୀ ଆମ୍ବ ଟାକୁଆ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ବୋଲି କହିଛନ୍ତି। କଂଗ୍ରେସ ସେତେବେଳେ କେନ୍ଦ୍ରରେ ଥିଲା, ଫୁଡ୍ ସିକ୍ୟୁରିଟି ବିଲ୍ ଆଣିକରି ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଦିଆଯାଉଛି। ଆଙ୍କେ ଠିକ୍ ସମୟରେ ଚାଉଳ ଦେଇପାରିଲେ ନାହିଁ, ଯାହାଦ୍ୱାରା କି ସେ ଗାଁରେ ଚାଉଳ ପହଞ୍ଚି ପାରିଲା ନାହିଁ। ଲୋକ ଅଖାଦ୍ୟ ଖାଇଛନ୍ତି, ଆମ୍ବ ଟାକୁଆ ଖାଇକରି ଆଜି ମରିଛନ୍ତି। ସେଥିପାଇଁ ସରକାର ଦାୟୀ, ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।